ହାଏ ପିଲାମାନେ, ଷ୍ଟଡି ରେଞ୍ଜ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲଜିକ୍ର କିଛି ଏମସିକ୍ୟୁ ଆମେ ଆଲୋଚନା କରିବା। ବହୁତ ଦିନ ପରେ ଆଜି ଭିଡ଼ିଓ କରିଛି, ତ କିଛି ସମୟ ନଷ୍ଟ ନକରି ଚାଲନ୍ତୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଦେଖିବା 1 ନମ୍ବର ପ୍ରଶ୍ନ। ଠିକ୍ ଉତ୍ତରଟି ବାଛି ଲେଖ। ଏମସି ଗୁଡ଼ାକ ଅଛି। ତ୍ରିପଦୀ ଯୁକ୍ତିରେ ଡ୍ୟାସ୍ଟି ତର୍କବାକ୍ୟ ଥାଏ। ଅପସନ୍ ଏ 1, ଅପସନ୍ ବି 2, ଅପସନ୍ ସି 3, ଅପସନ୍ ସି ଡି 4। ତ ଏ ଭିତରୁ କେଉଁଟା ଠିକ୍ ହେବ ନା ତ୍ରିପଦୀ ଯୁକ୍ତିରେ 3ଟି ତର୍କବାକ୍ୟ ଥାଏ। ତ 2 ନମ୍ବର ପ୍ରଶ୍ନ ଦେଖିବା। ତ୍ରିପଦୀ ଯୁକ୍ତିରେ ଡ୍ୟାସ୍ଟି ହେତୁବାକ୍ୟ ଥାଏ। ତ୍ରିପଦୀ ଯୁକ୍ତିରେ ଡ୍ୟାସ୍ଟି ହେତୁବାକ୍ୟ ଥାଏ। Option A 1, option B 2, option C 3, option D 4। ତ କେତୋଟି ହେତୁବାକ୍ୟ ଥାଏ ନା ଅପସନ୍ ବି 2। ଏମସିକ୍ୟୁ ଗୁଡ଼ାକ ନ କହିକି ସିଧା ଉତ୍ତରଟା କହିଦେବା ଭଲ। ତ୍ରିପଦୀ ଯୁକ୍ତି ଏକ ଡ୍ୟାସ୍ ଅନୁମାନ। ଅବ୍ୟବହୃତ, ଅଯଥାର୍ଥ, ବ୍ୟବହୃତ, ବିଶ୍ଳେଷଣାତ୍ମକ। ତ ତ୍ରିପଦୀ ଯୁକ୍ତି ଏକ କେଉଁ ଅନୁମାନ? ବ୍ୟବହୃତ ଅନୁମାନ। ନିଶ୍ଚିତ ଭାବରେ ଠିକ୍ ହେବ, ବ୍ୟବହୃତ ଅନୁମାନ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରଥମ ନ୍ୟାୟ ସଂସ୍ଥାନର ହେତୁବାକ୍ୟରେ ପକ୍ଷପଦ ଡ୍ୟାସ୍ ସ୍ଥାନରେ ଥାଏ। ଉଦ୍ଦେଶ୍ୟ, ବିଧେୟ, ମଧ୍ୟମ, କେଉଁଟି ନୁହେଁ? ତ ପ୍ରଥମ ସଂସ୍ଥାନରେ ହେତୁବାକ୍ୟଟିର ହେତୁବାକ୍ୟଟି ହେଉଛି ପକ୍ଷପଦ କେଉଁ ସ୍ଥାନରେ ଥାଏ? ଉଦ୍ଦେଶ୍ୟ ସ୍ଥାନରେ। ଉଦ୍ଦେଶ୍ୟ ସ୍ଥାନରେ। 5 ନମ୍ବର ପ୍ରଶ୍ନ ଦେଖିବା। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ଡ୍ୟାସ୍ ପଦ କୁହାଯାଇଥାଏ ବା ହୋଇଥାଏ। ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ କେଉଁ ପଦ ହୋଇଥାଏ? ସାଧ୍ୟପଦ ନା ପକ୍ଷପଦ ନା ମଧ୍ୟପଦ ନା ବ୍ୟାପ୍ତପଦ? ନିଶ୍ଚିତ ଭାବରେ ଜାଣିଛେ ଆମେ ସିଦ୍ଧାନ୍ତର ଉଦ୍ଦେଶ୍ୟକୁ ଆମେ ପକ୍ଷପଦ କହିବା। ତ ଏଠାରେ ପକ୍ଷପଦଟି ଠିକ୍ ହେଇଯିବ। ତାପରେ 6 ନମ୍ବର ପ୍ରଶ୍ନ। ହେତୁପଦ ଆଦୌ ବ୍ୟାପ୍ତ ନହେଲେ କେଉଁ ତର୍କଦୋଷ ବା ଡ୍ୟାସ୍ ତର୍କଦୋଷ ଜାତ ହୁଏ? ଯଦି ହେତୁପଦ ଆଦୌ ବ୍ୟାପ୍ତ ନ ହେବ ତେବେ କେଉଁ ଦୋଷ ମାନେ ସୃଷ୍ଟି ହେବ? ଅବ୍ୟାପ୍ତ ମଧ୍ୟପଦ ଦୋଷ ନା ଅବ୍ୟାପ୍ତ ସାଧ୍ୟପଦ ଦୋଷ ନା ଅତିବ୍ୟାପ୍ତି ମଧ୍ୟପଦ ନା କେହି ନୁହେଁ? ଏଠାରେ ଆମେ ପୂର୍ବ ବି ଜାଣିଛେ ଯେ ଯଦି ହେତୁପଦ ଆଦୌ ବ୍ୟାପ୍ତ ନ ହେବ ତାହେଲେ ନିଶ୍ଚିତ ଭାବରେ ଅବ୍ୟାପ୍ତ ହେତୁପଦ ଦୋଷ ହେବ ବା ମଧ୍ୟପଦ ଦୋଷ। ଏଠାରେ ଅପସନ୍ କଟା ଠିକ୍ ହେଇଯିବ। ତାପରେ ଦେଖିବା 2 ନମ୍ବର ଯେ ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ହେତୁବାକ୍ୟ ସାମାନ୍ୟ ଓ ଅନ୍ୟଟି ବିଶେଷ୍ୟ ହେଲେ ସିଦ୍ଧାନ୍ତର ପରିମାଣ କ'ଣ ହେବ? ଯଦି ଗୋଟିଏ ହେତୁବାକ୍ୟ ସାମାନ୍ୟ ଓ ଅନ୍ୟଟି ବିଶେଷ ହେବ ତେବେ ସିଦ୍ଧାନ୍ତର ପରିମାଣ କ'ଣ ହେବ? ନିଶ୍ଚିତ ଭାବରେ ଆମେ ଜାଣିଛେ ବିଶେଷ ହେବ। ତାହେଲେ ଏଠାରେ ଆମର ଉତ୍ତର କ'ଣ ହେବ? ଏଠାରେ ଉତ୍ତର ବିଶେଷ ହେଇଯିବ ନିଶ୍ଚିତ ଭାବରେ, ନା ନାଇଁ? ତ ଦେଖିବା 2 ନମ୍ବର ପ୍ରଶ୍ନ ଯେ ଡ୍ୟାସ୍ ସଂସ୍ଥାନକୁ ସ୍ୱାଭାବିକ ସଂସ୍ଥାନ କୁହାଯାଏ। ଏଇଟା ତ ସମସ୍ତେ ଜାଣିପାରିବା, କାହିଁକିନା 4ଟି ଯାକ ସଂସ୍ଥାନ ମଧ୍ୟରୁ କେବଳ ପ୍ରଥମ ସଂସ୍ଥାନ ହିଁ ବୈଧ। ତ ଏଠାରେ କେଉଁ ସଂସ୍ଥାନକୁ ସ୍ୱାଭାବିକ ସଂସ୍ଥାନ କହିବା ନା ଏଠାରେ ଆମେ ପ୍ରଥମ ସଂସ୍ଥାନକୁ, ଫାଷ୍ଟ ହେଲା ପ୍ରଥମ ସଂସ୍ଥାନକୁ। 3 ନମ୍ବର ପ୍ରଶ୍ନ। ଉଭୟ ତର୍କବଚନରେ ହେତୁପଦ ବ୍ୟାପ୍ତ ହେଲେ ସିଦ୍ଧାନ୍ତର ପରିମାଣ ଡ୍ୟାସ୍ ହୁଏ। କ'ଣ? ଯଦି ଉଭୟ ହେତୁବଚନରେ ହେତୁପଦ ବ୍ୟାପ୍ତ ହୋଇଯିବ ତେବେ ସିଦ୍ଧାନ୍ତର ପରିମାଣ ବିଶେଷ ହୋଇଯିବ। କଣ ହେବ ଏଠାରେ? ଏଠାରେ ହେବ ସିଦ୍ଧାନ୍ତର ପରିମାଣ ବିଶେଷ। ହେଲା। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। ଆବଶ୍ୟକୀୟ ପଦ ବ୍ୟାପ୍ତ ହୋଇଥିଲେ ଯୁକ୍ତିଟିକୁ ଡ୍ୟାସ୍ କୁହାଯାଏ। ଏଠାରେ କେଉଁ ତାକୁ କ'ଣ କହିବା? ମୌଳିକ ନ୍ୟାୟ ରୂପ। ଉତ୍ତର ହେଇଯିବ ମୌଳିକ ନ୍ୟାୟ ରୂପ। ମୌଳିକ ନ୍ୟାୟ ରୂପ ହେଲା। 5 ନମ୍ବର ପ୍ରଶ୍ନ, ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଏଇଟା ତୁମେ ପୂର୍ବରୁ ବି ଆଲୋଚନା କରିଥିଲେ। ତ୍ରିପଦୀ ଯୁକ୍ତି କେତୋଟି? 3 ଗୋଟି ପଦ ହେଲା। ତାହେଲେ 6 ନମ୍ବର ପ୍ରଶ୍ନ, ତ୍ରିପଦୀ ଯୁକ୍ତିର 10ଟି ସାଧାରଣ ନିୟମରେ କେତୋଟି ମୌଳିକ ନିୟମ ଅଛି ନା କେତୋଟି? ଉତ୍ତର 6 ନମ୍ବର ଉତ୍ତର ହେଇଯିବ ଏଠାରେ କେତୋଟି? 6ଟି। 7 ନମ୍ବର ପ୍ରଶ୍ନ, ଡ୍ୟାସ ସଂସ୍ଥାନର 4ଟି ନ୍ୟାୟ ରୂପର ସିଦ୍ଧାନ୍ତରେ 4ଟି ତର୍କବାକ୍ୟ ଆ, ଇ, ଏ ଏବଂ ଓ ରହିଛି। କେଉଁ ସଂସ୍ଥାନର ନ୍ୟାୟ ରୂପରେ ଅଛି? 7 ନମ୍ବର ଉତ୍ତର ହେଇଯିବ କ'ଣ ନା ପ୍ରଥମ ହେଲା। 8 ନମ୍ବର ପ୍ରଶ୍ନ, ଡ୍ୟାସ ସଂସ୍ଥାନରେ ଆ ତର୍କବାକ୍ୟ ସିଦ୍ଧାନ୍ତ ରୂପେ ନିଃସୃତ। କେଉଁ ସଂସ୍ଥାନରେ କେବଳ ଆ ତର୍କବାକ୍ୟ ସିଦ୍ଧାନ୍ତ ହେଇପାରିବ ନା? ଏଇଟା ମଧ୍ୟ ପ୍ରଥମ ହେଲା, ଏଇଟା ମଧ୍ୟ ପ୍ରଥମ। ତାର 9 ନମ୍ବର ପ୍ରଶ୍ନ, କେଉଁ ସଂସ୍ଥାନରେ ବା ଡ୍ୟାସ୍ ସଂସ୍ଥାନରେ ପ୍ରତ୍ୟେକ ନ୍ୟାୟ ରୂପର ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ? ପ୍ରତ୍ୟେକ ନ୍ୟାୟ ରୂପର ସିଦ୍ଧାନ୍ତ ନଞ୍ଜର୍ଥକ ହେବ। 9 ନମ୍ବର ଉତ୍ତର କ'ଣ ନା ଦ୍ୱିତୀୟ। କାହିଁକିନା ଦ୍ୱିତୀୟରେ ଆମର ଅଛି କ'ଣ? ସାମେଷ୍ଟ୍ରେସ୍, ଶେଷାରେ, ବାରକୋ ଫେଷ୍ଟିନୋ। ତେଣୁ ଏଠାରେ କ'ଣ ହେଇଯିବ? ଏଇଟା ଦ୍ୱିତୀୟ ହେଇଯିବ ହେଲା। 10 ନମ୍ବର ପ୍ରଶ୍ନ, ଡ୍ୟାସ୍ ସଂସ୍ଥାନରେ ପ୍ରତ୍ୟେକ ନ୍ୟାୟ ରୂପର ସିଦ୍ଧାନ୍ତ ବିଶେଷ ତର୍କବାକ୍ୟ ହୋଇଥାଏ। ଏଇଟା କେଉଁଟା? ଏଇଟା ତୃତୀୟ ମାନେ ସଂସ୍ଥାନର। କାହିଁକିନା ତୃତୀୟରେ କ'ଣ ଅଛି? ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟୋନ୍, ଫେରିସୋନ୍, ବୋକାଡୋ। ତେଣୁ ଏଠାରେ କ'ଣ ହେଇଯିବ? 10 ନମ୍ବର ଉତ୍ତର ହେଇଯିବ ଥାର୍ଡ ମାନେ ତୃତୀୟ। ତାର 11 ନମ୍ବର ପ୍ରଶ୍ନ ଦେଖିବା ନା, ଡ୍ୟାସ୍ ସଂଖ୍ୟକ ମୌଳିକ ବା ଯଥୋପଯୋଗୀ ନ୍ୟାୟ ରୂପ ଅଛି। କେତେ ଗୋଟି ମୌଳିକ ନ୍ୟାୟ ରୂପ ଅଛି? ଏଠାରେ 10 ନମ୍ବର ଉତ୍ତର କ'ଣ, ଏଇ ଯେଉଁ ସରି 11 ନମ୍ବର ମାନେ ଆନ୍ସରଟା କ'ଣ ହେଇଯିବ ନା ଏଠାରେ ଆମର 15ଟି। କେତୋଟି? 15ଟି। 12 ନମ୍ବର ଦେଖିବା, ଡ୍ୟାସ୍ଟି ଅତିବଳ ନ୍ୟାୟ ରୂପ ରହିଛି। ଅତିବଳ ବୁଝିପାରୁଛନ୍ତି ତ? ଅତିବଳ କେତୋଟି ଅଛନ୍ତି? 4ଟି। ତେବେ 12 ନମ୍ବର ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ 4ଟି। ତାପରେ 13 ନମ୍ବର ପ୍ରଶ୍ନ, ଡ୍ୟାସ୍ଟି ନ୍ୟାୟ ରୂପ ଦୁର୍ବଳ ଅଟନ୍ତି। 13 ନମ୍ବର ଉତ୍ତର କ'ଣ ହେବ? କେତୋଟି ନ୍ୟାୟ ରୂପ ଦୁର୍ବଳ ଅଟନ୍ତି ନା 5ଟି ନ୍ୟାୟ ରୂପ ଦୁର୍ବଳ ଅଟନ୍ତି। କେତୋଟି? ଏଠାରେ 5ଟି। ତାପରେ 14 ନମ୍ବର ପ୍ରଶ୍ନ ଦେଖିବା, ଗୋଟିଏ ହେତୁବାକ୍ୟ ବିଶେଷ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ହୁଏ। 14 ନମ୍ବର କ'ଣ? ଯଦି ଗୋଟିଏ ହେତୁବାକ୍ୟ ବିଶେଷ ନଞ୍ଜର୍ଥକ ହେବ ମାନେ କ'ଣ? ଓ ଓ ତର୍କବାକ୍ୟ ହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ବିଶେଷ ନଞ୍ଜର୍ଥକ ହେବ ନିଶ୍ଚିତ ଭାବରେ। ଏଇଟା କ'ଣ ହେବ? ଆନ୍ସର ମଧ୍ୟ ସେଇ ବିଶେଷ ନଞ୍ଜର୍ଥକ। ତା ଦେଖିବା 15 ନମ୍ବର ପ୍ରଶ୍ନ, ଡ୍ୟାସ୍ ସଂସ୍ଥାନରେ ହେତୁପଦ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ସ୍ଥାନରେ ଥାଏ। ଏଇଟା କେଉଁ ସଂସ୍ଥାନ ହେବ ନା ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ? ନିଶ୍ଚିତ ଭାବରେ ଏଟାର ଆନ୍ସର ହେଇଯିବ ତୃତୀୟ। କାରଣ ତୃତୀୟରେ ଆମର ତୃତୀୟ ସଂସ୍ଥାନରେ ହେତୁପଦଟା ହିଁ ତ ରହୁଛି ଉଦ୍ଦେଶ୍ୟ ସ୍ଥାନରେ ନା ନାଇଁ? ତେଣୁ ଏଠାରେ ଉତ୍ତର ଆନ୍ସର କ'ଣ ହେଇଯିବ ନା 15 ନମ୍ବର ଆନ୍ସର ହେଇଯିବ ଯେ ଏଠାରେ କ'ଣ? ତୃତୀୟ। 16 ନମ୍ବର ଦେଖିବା, ହେତୁବାକ୍ୟର ଗୁଣ ଓ ପରିମାଣକୁ ନେଇ ପ୍ରତ୍ୟେକ ସଂସ୍ଥାନରେ ଡ୍ୟାସ୍ଟି ନ୍ୟାୟ ରୂପ ସମ୍ଭବ। ଏଟାର ଆନ୍ସର କ'ଣ ହେଇଯିବ? ନିଶ୍ଚିତ ଭାବରେ ଏଠାରେ କ'ଣ ହେବ? 16। ସବୁଯାକ ନ୍ୟାୟ ରୂପ ଗୁଡ଼ାକୁ ନେଇ କେତେ ଗୋଟି ହେଲା? 16ଟି। ତାହେଲେ ଏଥର ଉତ୍ତର ହେଇଯିବ କେତେ ଗୋଟି? 16ଟି। ତ ଦେଖିବା 17 ନମ୍ବର ପ୍ରଶ୍ନ, ଡ୍ୟାସ୍ ସଂସ୍ଥାନରେ ଦୁର୍ବଳୀକୃତ ନ୍ୟାୟ ରୂପ ନାହିଁ। ନିଶ୍ଚିତ ଭାବରେ ଆମେ ଦେଖିଛେ ପ୍ରଥମ ସଂସ୍ଥାନରେ ଅଛି ବାରବାରୀ, ବାରବାରାର ଗୌଣ ନ୍ୟାୟ ରୂପ ବା ଦୁର୍ବଳୀକୃତ ନ୍ୟାୟ ରୂପ ଅଛି ନା ନାଇଁ ବାରବାରୀ। ଏବଂ କ'ଣ ସାମେଷ୍ଟ୍ରେସ୍, ସେଇଟାରେ ବି ଦ୍ୱିତୀୟ ସଂସ୍ଥାନର ସାମେଷ୍ଟ୍ରୋବ୍ ହେଉଛି। ଚତୁର୍ଥ ସଂସ୍ଥାନରେ ମଧ୍ୟ ରହିଛି, କିନ୍ତୁ ତୃତୀୟ ସଂସ୍ଥାନରେ କୌଣସି ଦୁର୍ବଳୀକୃତ ନ୍ୟାୟ ରୂପ ନାହିଁ। ତେବେ ଏଠାରେ କ'ଣ 17 ନମ୍ବର କ'ଣ ହେଇଯିବ? ତୃତୀୟଟି। 18 ନମ୍ବର ତାପରେ ଦେଖିବା, ଡ୍ୟାସ୍ଟି ମୁଖ୍ୟ ବୈଧ ନ୍ୟାୟ ରୂପ ରହିଛି। ମୁଖ୍ୟ ବୈଧ ନ୍ୟାୟ ରୂପ କେତୋଟି ରହିଛି? ଆମର ଆମେ ଜାଣିଛୁ ସମସ୍ତେ ଯେ ଯେଉଁ ବାରବାରା ସେଲାରେନ୍ ଡାରି ଫେରିଓ, ସାମେଷ୍ଟ୍ରେ ସେସାରେ ବାରୋକୋ ଫେଷ୍ଟିନୋ, ଡାରାପ୍ଟି ଡାଟିସି ଡିସାମିସ୍, ଫେଲାପ୍ଟୋନ୍ ଫେରିସୋନ୍ ବୋକାଡୋ, ବ୍ରାହ୍ମାଣ୍ଟିପ୍ ସାମେନେସ୍ ଡିମାରେସ୍ ଫେସାବୋ ଫ୍ରେସିସୋନ୍। ଏଗୁଡ଼ିକ ମାନେ ସବୁ ଯାକ ମିଶିକି କେତୋଟି ହେଲା? 79 ଗୋଟି। ତ ଆମର କେତୋଟି ବୈଧ ନ୍ୟାୟ ରୂପ ରହିଛି ଆମେ କହିବା? ନିଶ୍ଚିତ ଭାବରେ କହିବା ଯେ 79ଟି। ଦେଖିବା 79 ନମ୍ବର। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କ'ଣ ହୁଏ? ଆମେ ସମସ୍ତେ ତ ଏଇଟା ସହଜ, ଏତେ ସହଜ ପ୍ରଶ୍ନ ସମସ୍ତଙ୍କୁ ଆସିବ ନା ନାହିଁ? ଯଦି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବ, ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ସିଦ୍ଧାନ୍ତ କ'ଣ ହେବ? ଆଉ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ। ତ ଦେଖିବା 20 ନମ୍ବର ପ୍ରଶ୍ନ। ତୃତୀୟ ସଂସ୍ଥାନର ସାଧ୍ୟାବୟବରେ ହେତୁପଦ ଡ୍ୟାସ ସ୍ଥାନରେ ଥାଏ। ତୃତୀୟ ସଂସ୍ଥାନର ସାଧ୍ୟାବୟବରେ ହେତୁପଦ ଡ୍ୟାସ ସ୍ଥାନରେ ଥାଏ, ଉଦ୍ଦେଶ୍ୟ ସ୍ଥାନରେ ଥାଏ। କାହିଁକି ନା ଯେଉଁ ତୃତୀୟ ସଂସ୍ଥାନରେ ଆମର ରହିଛି ଏମିତି ଏପରି ଭାବରେ ରହିଛି ନା ନାହିଁ? ଏଇଟା ମ ହେତୁପଦ, ଏଇଟା ସାଧ୍ୟପଦ, ଏଇଟା ପକ୍ଷପଦ। ଆଉ ସିଦ୍ଧାନ୍ତ ଏଇଟା ପକ୍ଷପଦକୁ ସାଧ୍ୟପଦ ଆଉ କ'ଣ? ତ ଏଠାରେ କ'ଣ ରହିଛି? ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ସ୍ଥାନରେ ରହିଛି ହେତୁପଦଟି। ଏଥିରେ କ'ଣ ହେବ ତାହେଲେ? 20 ନମ୍ବର ଆନ୍ସର ହେଇଯିବ ଉଦ୍ଦେଶ୍ୟ। ତାର 21 ନମ୍ବର ଦେଖିବା। ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବରେ ସାଧ୍ୟପଦ ଡ୍ୟାସ ସ୍ଥାନରେ ଥାଏ। 21 ନମ୍ବର କ'ଣ ଦେଖିବା? ଆଉଥରେ ପୁଣି କରି ଦେଖିଦେବା ଟିକେ ନା, ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବରେ ସାଧ୍ୟପଦ ଡ୍ୟାସ ସ୍ଥାନରେ ଥାଏ। ଚତୁର୍ଥ ସଂସ୍ଥାନର ମାନେ ଚିତ୍ରଟା କେମିତି? ଏପରି ଭାବରେ ନା ନାହିଁ? ସାଧ୍ୟାବୟବର ସାଧ୍ୟପଦ କେଉଁ ସ୍ଥାନରେ? ସାଧ୍ୟାବୟର ସାଧ୍ୟପଦ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ସ୍ଥାନରେ ଥାଏ। ଏଇଟା କ'ଣ ହେବ ତାହେଲେ? ଆନ୍ସର ହେଇଯିବ 21 ନମ୍ବର ଏଇଠି ମଧ୍ୟ ଉଦ୍ଦେଶ୍ୟ। ତାପରେ 22 ନମ୍ବର ଦେଖିବା। ସାକ୍ଷାତ ରୂପାନ୍ତରୀକରଣରେ ବାରକର ନୂତନ ନାମ କ'ଣ? ବାରକର ନୂତନ ନାମ ହେଇଯିବ, ଆମେ ସମସ୍ତେ ଜାଣିଛେ, ଫାକ୍ସୋକୋ। ତ ଏଠାରେ ବାରକର ମାନେ ନୂତନ ନାମ କ'ଣ? ଫାକ୍ ସୋ କୋ, ଫାକ୍ସୋକୋ ହେଇଯିବ। 23 ନମ୍ବର ଦେଖିବା। ଫେସାବର ସିଦ୍ଧାନ୍ତ ଡ୍ୟାସ୍ ତର୍କ ବାକ୍ୟ। ଯଦି ଆମେ ତ ଫେସାବ ଦେଖିବା, ଏଇଟା କେଉଁ ସଂସ୍ଥାନ ଆମେ ପ୍ରଥମେ ଦେଖିବା ନା, ଚତୁର୍ଥ ସଂସ୍ଥାନ ନା ନାହିଁ? ବ୍ରାହ୍ମଣଟିପ୍ ସାମେନେସ୍ ଡିମାରିସ୍ ଫେସାବୋ ଫ୍ରେସିସୋନ୍। ତ ଏଠାରେ ଚତୁର୍ଥ ସଂସ୍ଥାନ ଆମର ଫେସାପୋ, ଫେସାପୋ। ତ ସିଦ୍ଧାନ୍ତ କେଉଁ ତର୍କ ବାକ୍ୟ ହେବ? ଓ ତର୍କ ବାକ୍ୟ ହେବ। ଏଠାରେ କ'ଣ ଲେଖିବ ତାହେଲେ? ସିଦ୍ଧାନ୍ତ ହେଉଛି ଓ ତର୍କ ବାକ୍ୟ। ତେବେ 24 ନମ୍ବର ଦେଖିବା ଚାଲନ୍ତୁ। ଦ୍ୱିତୀୟ ସଂସ୍ଥାନରେ ତର୍କବାଚନ ତିନୋଟି ଏ ଆ ଏ ହେଲେ ନ୍ୟାୟ ରୂପଟି କ'ଣ? ଯଦି ଆମେ ଦ୍ୱିତୀୟ ସଂସ୍ଥାନରେ ଏ ଆ ଯଦି ମାନେ ତର୍କବାଚନ ତିନୋଟି ଯଦି ଏ ଆ ଏ ହୁଏ, ତେବେ କ'ଣ ନ୍ୟାୟ ରୂପଟି କ'ଣ? ଦ୍ୱିତୀୟ ସଂସ୍ଥାନରେ କ'ଣ କ'ଣ ନ୍ୟାୟ ରୂପ ଗୁଡ଼ିକ ଅଛି? ସାମେଷ୍ଟ୍ରେସ୍ ଶେଷାରେ ବାରୋକୋ ଫେଷ୍ଟିନୋ। ତ ଏଠାରେ ଏ ଆ ହେଲେ ଏଠି କ'ଣ ନ୍ୟାୟ ରୂପଟି ହେବ? ନିଶ୍ଚିତ ଭାବରେ ଶେଷାରେ ହେବ। ତ ଏହାର ଆନ୍ସର ହେଇଯିବ ଶେଷାରେ, ଶେଷାରେ। ତ ଦେଖିବା 25 ନମ୍ବର। ସର୍ବାସ୍ତି ନାସ୍ତି ସୂତ୍ର କିଏ ଦେଇଥିଲେ ବା ଡ୍ୟାସ୍ ଦେଇଥିଲେ? କିଏ ଦେଇଥିଲେ ଏଠି? ଏଟା ତ ସମସ୍ତେ ଜାଣିଛେ ଆମେ। ସର୍ବାସ୍ତି ନାସ୍ତି ସୂତ୍ର ଦେଇଥିଲେ ଆମର ଆରିଷ୍ଟୋଟଲ। ତାର ଆନ୍ସର କ'ଣ ହେଇଯିବ? ଆରିଷ୍ଟୋଟଲ। ତାପରେ 26 ନମ୍ବର ଦେଖିବା ପ୍ରଶ୍ନ। ଡ୍ୟାସ୍ଟି ନ୍ୟାୟ ସଂସ୍ଥାନ ରହିଛି। ଏଇଟା ତ ଅତ୍ୟନ୍ତ ସହଜ। କେତୋଟି? 4 ଗୋଟି। 27 ନମ୍ବର ଦେଖିବା। ତାପରେ ଡ୍ୟାସ୍ ହେଉଛି ଦୁର୍ବଳୀକୃତ ନ୍ୟାୟ ରୂପର ଉଦାହରଣ। ଗୋଟିଏ ଉଦାହରଣ ଦେଇଦେବ ଦୁର୍ବଳୀକୃତ ନ୍ୟାୟର ଗୋଟେ କ'ଣ ହେବ? ପ୍ରଥମ ସଂସ୍ଥାନ ଦେଖିବା। ପ୍ରଥମ ସଂସ୍ଥାନରେ ଗୋଟେ ଦୁର୍ବଳୀକୃତ ନ୍ୟାୟ ରୂପ ଅଛି, କୋଉଟା? ବାରବାରୀ। ଏଥର ଆନ୍ସର କ'ଣ ହେଇଯିବ? ବାରବାରୀ। ଏଇଟା ବାରବାରାର ଗଣ ନ୍ୟାୟ ରୂପଟି ନା ନାଇଁ? 28 ନମ୍ବର ଦେଖିବା। ତ୍ରିପଦୀ ଯୁକ୍ତି ଏକ ଡ୍ୟାସ୍ ଅନୁମାନ। ଏଇଟା ତ ସମସ୍ତେ ଜାଣିଛେ, ପୂର୍ବରୁ ବି ଦେଖିଲେ, ଆଲୋଚନା କରିଛେ ପୃଥିବୀ ମାନେ ପ୍ରଥମରୁ। ତ୍ରିପଦୀ ଯୁକ୍ତି ଏକ କେଉଁ ଅନୁମାନ? ତ୍ରିପଦୀ ଯୁକ୍ତି ଏକ ବ୍ୟବହିତ ଅନୁମାନ। ତାର 29 ନମ୍ବର ପ୍ରଶ୍ନ। ପ୍ରଥମ ସଂସ୍ଥାନରେ କେତେ ଗୋଟି ନ୍ୟାୟରୂପ ରହିଛି? ପ୍ରଥମ ସଂସ୍ଥାନରେ ନ୍ୟାୟରୂପ କ'ଣ କ'ଣ? ବାରବାରା ସେଲାରେଣ୍ଟ ଡାରି ଇ ଫେରିଓ। କେତେ ଗୋଟି ହେଲା? 4 ଗୋଟି। ତ ପ୍ରଥମ ସଂସ୍ଥାନରେ କେତେ ଗୋଟି ନ୍ୟାୟରୂପ ରହିଛି? 4 ଗୋଟି। 30 ନମ୍ବର ପ୍ରଶ୍ନ ଦେଖି, ହଁ, 30 ନମ୍ବର ପ୍ରଶ୍ନ ଦେଖିବା। ଡ୍ୟାସ୍ ପଦ ଉଭୟ ସାଧ୍ୟାବୟବ ଓ ପକ୍ଷାବୟବରେ ଉପସ୍ଥିତ ଥାଏ। କେଉଁ ପଦ? ହେତୁପଦ। ତ ଏଠାରେ କ'ଣ ହବ? ଆନ୍ସର ହେଇଯିବ ହେତୁପଦ। ହେତୁପଦ। ତ 31 ନମ୍ବର ଆଲୋଚନା କରିବା। ଡ୍ୟାସ୍ ନ୍ୟାୟ ସଂସ୍ଥାନ ନିର୍ଦ୍ଦୋଷ ଅଟେ। ଏଇଟା ପୂର୍ବରୁ ବି ମୁଁ କହିଛି ଯେ ପ୍ରଥମ ସଂସ୍ଥାନ କେବଳ ନିର୍ଦ୍ଦୋଷ, ଆଉ ସବୁ ସଂସ୍ଥାନ ଗୁଡ଼ିକ କ'ଣ? ସଦୋଷ ଅଟେ। ତ ଏଠାରେ ଆନ୍ସର ହେଇଯିବ, 31 ନମ୍ବର ଆନ୍ସର କ'ଣ? ନିଶ୍ଚିତ ଭାବରେ ପ୍ରଥମ ସଂସ୍ଥାନ ହେଇଯିବ। ଏଠାରେ କ'ଣ ହବ? ପ୍ରଥମ ସଂସ୍ଥାନ। 32 ନମ୍ବର ଦେଖିବା। ନ୍ୟାୟରୂପ ଆ ଆ ଓ ଏବଂ ଓ ଆ ମଧ୍ୟରୁ ତୃତୀୟ ସଂସ୍ଥାନରେ ଡ୍ୟାସ୍ ବୈଧ ଅଟେ। କ'ଣ ନା ଆ ଓ ଆଉ ଓ ଆ ମଧ୍ୟରୁ କେଉଁ କେଉଁ ସଂସ୍ଥାନ, ତୃତୀୟ ସଂସ୍ଥାନରେ କେଉଁଟା ବୈଧ ଅଟେ? ନା, ଏଇଟା ହବ ଓ ଆ ହବ। ଏର ଆନ୍ସର କ'ଣ ହେଇଯିବ? ଓ ଆ ବା ବୋକାଡୁ ହେଲା। ଆନ୍ସର କ'ଣ ହେଇଯିବ? ଓ ଆ ମାନେ କ'ଣ? ବୋକାଡୁ ହେଲା। ତାପରେ 33 ନମ୍ବର ଦେଖିଦେବା। ଶେଷରେ ଡ୍ୟାସ୍ ସଂସ୍ଥାନର ନ୍ୟାୟ ରୂପ। ଏଟା ଦ୍ୱିତୀୟ ସଂସ୍ଥାନର। କାରଣ କ'ଣ? ଦ୍ୱିତୀୟ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ କ'ଣ କ'ଣ? ସାମେଷ୍ଟ୍ରେ, ଶେଷାରେ, ବାରୋକୋ ଫେଷ୍ଟିନୋ। ତ ତେବେ ଶେଷାରେଟା କେଉଁ ସଂସ୍ଥାନ ନ୍ୟାୟ ରୂପ? ନା, ଶେଷାରେଟା ଦ୍ୱିତୀୟ ସଂସ୍ଥାନ ନ୍ୟାୟ ରୂପ ହେଲା। 34 ନମ୍ବର ଦେଖିବା। ଆରିଷ୍ଟୋଟଲଙ୍କ ମତରେ ଡ୍ୟାସ୍ ସଂସ୍ଥାନ ନିର୍ଦ୍ଦୋଷ ଅଟେ। ଆରିଷ୍ଟୋଟଲଙ୍କ ମତରେ କେଉଁ ସଂସ୍ଥାନଟି ନିର୍ଦ୍ଦୋଷ ଅଟେ? ଏଇଟା ତ ମୁଁ ପୂର୍ବରୁ ବି କହିଛି ନା, ଆରିଷ୍ଟୋଟଲ ମତରେ ପ୍ରଥମ ସଂସ୍ଥାନଟି ନିର୍ଦ୍ଦୋଷ ଅଟେ। 35 ନମ୍ବର ତାପରେ ଦେଖିବା। ଇ ତର୍କ ବାକ୍ୟର ଡ୍ୟାସ୍ ପଦ ଡ୍ୟାସ୍ ବ୍ୟାପ୍ତ ନୁହେଁ। ହେଲା, 35 ନମ୍ବର ପ୍ରଶ୍ନ କ'ଣ? କେଉଁ ପଦ ବ୍ୟାପ୍ତ ନୁହେଁ? ନା, ଇ ତର୍କରେ ତ କୌଣସି ପଦ ବ୍ୟାପ୍ତ ନୁହେଁ। ତ ଏଠାରେ କ'ଣ ଲେଖିବା? ଯେ ଇ ତର୍କ ବାକ୍ୟର କୌଣସି ପଦ ବ୍ୟାପ୍ତ ନୁହେଁ। କୌଣସି ପଦ ବ୍ୟାପ୍ତ ନୁହେଁ। ତାପରେ ଦେଖିବା 36 ନମ୍ବର। ତୃତୀୟ ସଂସ୍ଥାନରେ ପକ୍ଷାବୟବର ଗୁଣ ଡ୍ୟାସ୍ ଅଟେ। ତୃତୀୟ ସଂସ୍ଥାନର ଚିତ୍ରଟା କିପରି? ତୃତୀୟ ସଂସ୍ଥାନର ଚିତ୍ର ଏପରି। ତ ଯେଉଁ ପକ୍ଷାବୟବ ରହିଛି, ଏହାର ଗୁଣ କ'ଣ? ସରି, ପକ୍ଷାବୟବର ଗୁଣ, ପକ୍ଷାବୟବ ରହିଛି ଆମର କ'ଣ? ଏଠାରେ ପକ୍ଷାବୟବର ଗୁଣ ହେଉଛି ସଦର୍ଥକ। ତ ଏଠାରେ ଲେଖିବା, ଆନ୍ସର ହେଇଯିବ କ'ଣ? ସଦର୍ଥକ। କାହିଁକିନା ତୃତୀୟ ସଂସ୍ଥାନର ନ୍ୟାୟ ରୂପ ଗୁଡ଼ିକ କ'ଣ କ'ଣ ଅଛି? ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟୋନ୍, ଫେରିସନ୍, ବୋକାଡୋ। ନାଇଁ, ପକ୍ଷାବୟବର। ତ ଦେଖିବା 37 ନମ୍ବର। ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦ ଏକାଧିକ ଅର୍ଥରେ ବ୍ୟବହାର ହେଲେ କେଉଁ ତର୍କଦୋଷ ଜାତ ହୋଇଥାଏ? ଯଦି ଗୋଟିଏ ତ୍ରିପଦୀ ଯୁକ୍ତିରେ ହେତୁପଦ ଏକାଧିକ ଥର ବା ଏକାଧିକ ଅର୍ଥରେ ବ୍ୟବହାର ହୋଇଥିବ, ତେବେ ଏହା କେଉଁ ଦୋଷ? ନା, ଦ୍ୱୟର୍ଥକ ହେତୁପଦ ଦୋଷ। କ'ଣ ହବ? ଦ୍ୱୟର୍ଥକ, ଦ୍ୱୟର୍ଥକ, ଦ୍ୱୟର୍ଥକ କ'ଣ? ହେତୁପଦ ଦୋଷ। ତାପରେ 38 ନମ୍ବର ଦେଖିବା। ଚତୁର୍ଥ ସଂସ୍ଥାନରେ ସାଧ୍ୟଭାବ ସଦର୍ଥକ ଯଦି ହୁଏ, ତେବେ ପକ୍ଷାବୟବ କ'ଣ ହେବ? ଚତୁର୍ଥ ସଂସ୍ଥାନ, ଚତୁର୍ଥ ସଂସ୍ଥାନ ଆମେ ନିଶ୍ଚିତ ଭାବରେ ଜାଣିଛେ କ'ଣ ଯେ ଏଠାରେ ଚତୁର୍ଥ ସଂସ୍ଥାନ ଏହିପରି ଭାବରେ ହୋଇଥାଏ, ଜେଡ୍ ଆକୃତିର, ନା ନାଇଁ? ତେବେ ଚତୁର୍ଥ ସଂସ୍ଥାନରେ ଯଦି କ'ଣ ସାଧ୍ୟାବୟବ ସଦର୍ଥକ ହେବ, ତେବେ ପକ୍ଷାବୟବ ସାମାନ୍ୟ ହେବ। ତ ଏଠାରେ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ, ଚତୁର୍ଥ ସଂସ୍ଥାନରେ ସାଧ୍ୟାବୟବ ସଦର୍ଥକ ହେଲେ ପକ୍ଷାବୟବ କ'ଣ ହେବ? ସାମାନ୍ୟ। କାରଣ ସାମାନ୍ୟ ଯଦି ନ ହୁଏ, ତେବେ ବିଶେଷ କିମ୍ବା ନଞ୍ଜର୍ଥକ ମଧ୍ୟ ହୋଇପାରିବନି। ଆମେ ପୂର୍ବରୁ ମାନେ ସାଧାରଣ ନିୟମ କଥା ଜାଣିଛେ। ତାପରେ ଦେଖିବା 39 ନମ୍ବର। ଦ୍ୱିତୀୟ ସଂସ୍ଥାନର ଗୋଟିଏ ନ୍ୟାୟ ରୂପ କ'ଣ? ଗୋଟିଏ ନ୍ୟାୟ ରୂପ ତ ଆପଣ ସବୁ ଘୋଷିକି ମନେ ରଖିଦେବେନି, ପରୀକ୍ଷା ତ ପାଖେଇଲାଣି। ସେଇଥିରୁ ଗୋଟେ କହିଦେବେ କ'ଣ ଦ୍ୱିତୀୟ ସଂସ୍ଥାନ କ'ଣ ସାମେଷ୍ଟ୍ରେ ଶେଷରେ ବାରକ ଫେଷ୍ଟିନ, ଏଗୁଡ଼ା ଭିତରୁ ଗୋଟେ ଲେଖିଦେବେ। ତାପରେ ଦେଖିବା 40 ନମ୍ବର। ଗୋଟିଏ ହେତୁବାକ୍ୟ ଓ ହେଲେ ଅନ୍ୟଟି ଡ୍ୟାସ୍ ହେବ। ଯଦି ଗୋଟିଏ ହେତୁବାକ୍ୟ ଓ ହେବ ତେବେ ଅନ୍ୟଟି କ'ଣ ହେବ? ନିଶ୍ଚିତ ଭାବରେ ଆ ହେବ, କିମ୍ବା ଇ କିମ୍ବା ଏ ଏରା ହେଇପାରିବନି, କାରଣ ଓଟା ହେଉଛି ଗୋଟେ କ'ଣ ବିଶେଷ ନଞ୍ଜର୍ଥକ। ତେବେ ଏଇଟା ସାମାନ୍ୟ ନଞ୍ଜର୍ଥକ ମଧ୍ୟ ହୋଇପାରିବନି କି ବିଶେଷ ତର୍କ ବାକ୍ୟ ମଧ୍ୟ ହୋଇପାରିବନି, ଯାହାଫଳରେ କ'ଣ ହେବ? ସାମାନ୍ୟ ସଦର୍ଥକ ଆ ତର୍କ ବାକ୍ୟ ହେବ। ତାପରେ ଦେଖିବା 41 ନମ୍ବର। ବାରବାରୀ ଗୋଟିଏ ଡ୍ୟାସ୍ ନ୍ୟାୟ ରୂପ ଅଟେ। ଏ ଆମେ ପୂର୍ବରୁ ପଢ଼ିଛେ, ବାରବାରୀ ଗୋଟିଏ କ'ଣ ନା ଏଇଟା ଗୋଟେ ଗୌଣ ନ୍ୟାୟ ରୂପ ବା ଦୁର୍ବଳୀକୃତ ନ୍ୟାୟ ରୂପ। କ'ଣ? ଦୁର୍ବଳୀକୃତ ନ୍ୟାୟ ରୂପ। ତେବେ ଦେଖିବା 42 ନମ୍ବର। ଡ୍ୟାସ୍ ସଂସ୍ଥାନରେ ସମସ୍ତ ନ୍ୟାୟ ରୂପର ସିଦ୍ଧାନ୍ତ ଆଂଶିକ ଅଟେ। ହେଲା, ଆଂଶିକ ଅଟେ କେଉଁ ସଂସ୍ଥାନରେ? ଏଇଟା ହେବ ଆନ୍ସର ହେଇଯିବ କ'ଣ? ତୃତୀୟ ସଂସ୍ଥାନ। ତା ଦେଖିବା 43 ନମ୍ବର। ସ୍ୱରବର୍ଣ୍ଣ ପରେ ସ ଥିଲେ ସାକ୍ଷାତ ରୂପାନ୍ତରୀକରଣରେ ଡ୍ୟାସ୍ ହୁଏ। କ'ଣ ହବ? ସର ଅର୍ଥ ହେଉଛି ଆମର ପୂର୍ବ ଆମେ ଦେଖିଛେ କ'ଣ? ସରେ ଥିଲେ ସରଳ ସମାବର୍ତ୍ତନ। ସରଳ ସମାବର୍ତ୍ତନ କ'ଣ ହବ? ସରଳ ସମାବର୍ତ୍ତନ ହେଲା। କ'ଣ ହବ ଏଠାରେ? ସରଳ ସମାବର୍ତ୍ତନ। ତାପରେ ଦେଖିବା 44 ନମ୍ବର। ସାକ୍ଷାତ ରୂପାନ୍ତରୀକରଣରେ ସାମିନେସ୍ ପ୍ରଥମ ସଂସ୍ଥାନରେ ଡ୍ୟାସ୍ ହୁଏ। କ'ଣ ହୁଏ ପ୍ରଥମ ସଂସ୍ଥାନ? କ'ଣ ହୁଏ ନା ପ୍ରଥମ ଅକ୍ଷର ଯେହେତୁ ସାମିନେସ୍ର ସା ଅଛି, ସ, ସେତେବେଳେ ମାନେ ସେଥିପାଇଁ କ'ଣ ପ୍ରଥମ ସଂସ୍ଥାନର ଯେଉଁ ବାରବାର ସେଲାରେଣ୍ଟ କ'ଣ ହବ? ସେଲାରେଣ୍ଟକୁ ରୂପାନ୍ତରୀକରଣ ହବ। ତ ଏଠାରେ କ'ଣ ହବ? ଆର ଆନ୍ସର ହେଇଯିବ କ'ଣ? ସେଲାରେଣ୍ଟ। ଆନ୍ସର ହେଇଯିବ ସେଲାରେଣ୍ଟ। ତାର ଦେଖିବା 45 ନମ୍ବର। ଯେଉଁ ହେତୁବାକ୍ୟରେ ପକ୍ଷବାଦ ଥାଏ ତାହାକୁ ଡ୍ୟାସ୍ କୁହାଯାଏ। ପକ୍ଷାବୟବ। ପକ୍ଷାବୟବ ଏବଂ ହେତୁପଦକୁ ନେଇକି ତ ପକ୍ଷାବୟବ ଗଠିତ। ପକ୍ଷବାଦ କ'ଣ ତାହେଲେ କେଉଁଠି ଥାଏ? ପକ୍ଷାବୟବରେ। ତାର ଆନ୍ସର ହେଇଯିବ 45 ନମ୍ବର କ'ଣ? ପକ୍ଷାବୟବ। ପକ୍ଷାବୟବ। ତ ଦେଖିବା 46 ନମ୍ବର। ହେତୁବାକ୍ୟ ଦୁଇଟି ବିଶେଷ ହେଲେ ସିଦ୍ଧାନ୍ତ କ'ଣ ହୁଏ? ଯଦି ହେତୁବାକ୍ୟ ଯଦି ବିଶେଷ ହେବ ତେବେ ସିଦ୍ଧାନ୍ତ କ'ଣ ହେବ? ନା ଆମେ ସାଧାରଣ ନିୟମରେ ପଢ଼ିଛେ, ଯଦି ଦୁଇଟି ହେତୁବାକ୍ୟ ବିଶେଷ ହେବ ତେବେ ସିଦ୍ଧାନ୍ତ ମିଳିବ ନାହିଁ। ତାହେଲେ କ'ଣ ଆନ୍ସର ହେଇଯିବ? ସିଦ୍ଧାନ୍ତ ମିଳେ ନାହିଁ। ଆନ୍ସର କ'ଣ? ସିଦ୍ଧାନ୍ତ ମିଳେ ନାହିଁ। 47 ନମ୍ବର। ତାପରେ ଦେଖିବା ଦ୍ୱିତୀୟ ସଂସ୍ଥାନରେ ଏ ଆ ଏ ତର୍କବଚନ ବିଶିଷ୍ଟ ନ୍ୟାୟରୂପଟି ଡ୍ୟାସ୍ ଅଟେ। ଏହାର ଉତ୍ତର ଜାଣିବା ପୂର୍ବରୁ ଆମେ କ'ଣ କରିବା? ପ୍ରଥମ ଯେଉଁ ଦ୍ୱିତୀୟ ସଂସ୍ଥାନରେ ଯେଉଁ ଅଛି ଗୁଡ଼ା ନ୍ୟାୟରୂପ ଗୁଡ଼ାକ, ସେମାନଙ୍କ ମନେ ପକାଇଦେବା। କ'ଣ କ'ଣ ଅଛି? ସାମେଷ୍ଟ୍ରେ ଶେଷାରେ ବାରକ ଫେଷ୍ଟିନ। ତେବେ କ'ଣ ଏ ଆ ଏ, ତାହେଲେ ଏଟାର ଆନ୍ସର ହେଇଯିବ କ'ଣ? ଶେଷାରେ। ତେବେ 47 ନମ୍ବର ଆନ୍ସରଟା କ'ଣ ହେଇଯିବ? ଶେଷାରେ, ସେ ସା ରେ। 48 ନମ୍ବର। ତୃତୀୟ ସଂସ୍ଥାନରେ ଗୋଟିଏ ନ୍ୟାୟ ରୂପ ହେଉଛି ଡ୍ୟାସ୍। ତୃତୀୟ ସଂସ୍ଥାନ ଗୋଟିଏ ନ୍ୟାୟ ରୂପ ସେମିତି ଲେଖିଦେବେ କ'ଣ ନା ଡାରାପ୍ଟି ଡାଟିସି ଡିସାମିସ୍ ଫେଲାପ୍ଟନ୍ ଫେରିସନ୍ ବୋକାଡ଼, ଏଇ ଭିତରୁ ଗୋଟିଏ ଲେଖିଦେବେ। ହେଲା, ଡାରାପ୍ଟି ହେଲା। ତାର 49 ନମ୍ବର ଦେଖିବା ଯେ ଚତୁର୍ଥ ସଂସ୍ଥାନରେ ଡ୍ୟାସ୍ ନ୍ୟାୟ ରୂପ ଆ ଆ ଇ। ଏହା ଜାଣିବା ପୂର୍ବରୁ ନା ପୁଣି ଥରେ ଥରେ ମନେ ପକାଇଦେବା କ'ଣ ଚତୁର୍ଥ ସଂସ୍ଥାନରେ କ'ଣ ନ୍ୟାୟ ରୂପ ଗୁଡ଼ାକ ଅଛି ନା ବ୍ରାହ୍ମଣ୍ଟିଭ୍ ସାମେନେସ୍ ଡିମାରିସ୍ ଫେସାପୋ ଫେସିସୋନ୍। ତେବେ ଆ ଆ ଇ କ'ଣ? ବ୍ରାହ୍ମଣ୍ଟିଭ୍ ପ୍ରଥମ ହେଇଯିବ ନା? ନା, ପ୍ରଥମ ନ୍ୟାୟ ରୂପଟି ଚତୁର୍ଥ ସଂସ୍ଥାନର। ତେବେ ଏଠାରେ କ'ଣ ହେବ ଆନ୍ସର ନା ବ୍ରାହ୍ମଣ୍ଟିଭ୍। ତାପରେ ଦେଖିବା 50 ନମ୍ବର। ପ୍ରଥମ ସଂସ୍ଥାନରେ ଡ୍ୟାସ୍ ନ୍ୟାୟ ରୂପର ସିଦ୍ଧାନ୍ତ ବିଶେଷ ନଞ୍ଜର୍ଥକ। ଯେଉଁ ପ୍ରଥମ ସଂସ୍ଥାନରେ ଆମର କେଉଁ ନ୍ୟାୟ ରୂପର ସିଦ୍ଧାନ୍ତ ହେବ ବିଶେଷ ନଞ୍ଜର୍ଥକ? ନା ପ୍ରଥମ ସଂସ୍ଥାନ କ'ଣ କ'ଣ ଅଛି ଆଗ ଦେଖିଦେବା। ନା ବାରବାରା ସେଲାରେଣ୍ଟ ଡାରି ଇ ଫେରିଓ। ତେବେ ବାରବାରା ରା ସେଇଟା ଗୋଟେ କ'ଣ ଅଛି ପ୍ରଥମେ ଲାଷ୍ଟ ଆଡ଼କୁ ସିଦ୍ଧାନ୍ତର ସିଦ୍ଧାନ୍ତ ଅଛି ଆ ସାମାନ୍ୟ ସଦର୍ଥକ, ଏଇଟା ତ ବିଶେଷ ନଞ୍ଜର୍ଥକ ନୁହେଁ। ତାରେ କ'ଣ? ସେଲାରେଣ୍ଟ, ସେଲାରେଣ୍ଟ ଏଇଟା ତ ହେବ କ'ଣ ସାମାନ୍ୟ ନଞ୍ଜର୍ଥକ ହେଉଛି, ଏଇଟା ବି ନୁହଁ। ତୃତୀୟ ନ୍ୟାୟ ରୂପଟି ବାରବାରା ସେଲାରେନ୍ ଡାରି ଇ। ଏଇଟା କ'ଣ ହେବ? ଇ ତର୍କ ବାକ୍ୟ, ଏଇଟା ହେଉଛି ବିଶେଷ ଅର୍ଥକ, ଏଇଟା ମଧ୍ୟ ହେବ ନାହିଁ। ତେବେ ଶେଷରେ କ'ଣ ହେବ? ଫେରି ଓ। ଏଇଟା ଯେହେତୁ ଲାଷ୍ଟକୁ ଓ ତର୍କ ବାକ୍ୟ ଅଛି, ଏଇଟା ହେଉଛି କ'ଣ? ବିଶେଷ ଅର୍ଥକ। ତେଣୁ ଆନ୍ସର ହେଇଯିବ, 50 ନମ୍ବର ଆନ୍ସର କ'ଣ ନା ଫେରିଓ। କ'ଣ ଆନ୍ସର ହେଇଯିବ? ଫେରିଓ। ତ ଆଜି ପାଇଁ ଏତିକି। ପୁଣି ଅନ୍ୟ କିଛି ଦେଖିବା ନେକ୍ସଟ ଭିଡ଼ିଓରେ। ତ ଧନ୍ୟବାଦ।